ଯେନ୍ଟା ଆମେ ଯେନ୍ଟା ଯେନ୍ଟା ବାହାର କରି ଦଉଛୁଁ ସେଇଟା ଯେନ୍ଟା ଯେନ୍ ଫ୍ୟାକ୍ଟ୍ରି ମାନ ଅଛନ୍ ସେମାନେ ତା ମେସିନ୍ରେ ବାହାର କରି ଦଉଛନ୍ ଡୁପ୍ଲିକେଟ୍ ଶାଢ଼ୀ କରିକି ସେଥିଲାଗି ଆମ ପ୍ରଡକ୍ସନଟା କମିଯାଉଛି ଆମେ ଯେନ୍ ରେଟ୍ ବିଭାଗ କଥା ଆମେ ସେ ମଜୁରୀ ପାଇ ନାଇଁ ପାର୍ବା ମୋ ନାଁ ହେଉଛି ଲିଙ୍ଗରାଜ ମେହେର ଆମର ଗାଁ ହେଉଛି ଟାଙ୍ଗର ସାହି ବୀରମାୟାପୁର ଆମେ ଛୋଟ ବେଳୁ ଆମ ଘରେ ସବୁ କପଡ଼ା ପକଡ଼ି ବୁଣୁସନ୍ ଶାଢ଼ୀ ଶୁଢ଼ା ବୁଣୁସନ୍ ଆମେ ବି ପାଠ ପଢ଼ା ପଢ଼ୁଥିଲୁ ପାଠ ପଢ଼ି ସାରିଲା ପରେ ଆମେ ଆମର କାମରେ ଲାଗିଲୁ ନିଜର କାମ କରିବାର ଅପେକ୍ଷା ଯେତେବେଳେ ଆମକୁ ଭଲ ଲାଗିଲା କାମଟା ଫେରି କିଛିଟା ଲୋକକୁ ଶିଖାବାର ଲାଗି ଚାହିଁଲୁ ବି ଗଲା ହେନ୍ତି କରି ପହଲା ଗୋଟେ ମଗା କଲି ତାପରେ ଦୁଇଟା କଲି ତାପରେ ଯେତେବେଳେ ପଇସା ବହୁତ ଦରକାର ପଡ଼ିଲା ତାପରେ ମୁଁ ବ୍ୟାଙ୍କକୁ ସାହାଯ୍ୟ ମାଗିଲି ତାପରେ DIC ଅଫିସକୁ ଗଲି ତାପରେ ମୋର ମେଟ୍ରିକ୍ ସାର୍ଟିଫିକେଟ୍ ଦେଖାଇକିରି ତାଙ୍କୁ ଲୋନ୍ ମାଗିଲି ସେମାନେ ବ୍ୟାଙ୍କରେ ବି ଲୋନ୍ ଦେଲେ ଏଇଟା ବର୍ଷେ ହେଉଛେ ଲୋନ୍ ଦେଇଛନ୍ ତାପରେ ଚାଲିଯାଇଛି ଏଇ ଇନଷ୍ଟଲମେଣ୍ଟ ବି ତାପରେ ନାଇଁ ପଡ଼ବାର ଲକଡାଉନ୍ ଲାଗି ଯେହେତୁ ଆମର ବେପାର ବି ନା ହେବାର ଟିକେ ବହୁତ ବଢ଼ିଆ କାମ ଚାଲିଛେ ଆମର ଇନେ ବହୁତ ପିଲା ଆସିକି ଏଇଥିରେ କାମ କରୁଛନ୍ ଯେନ୍ ତାମିଲନାଡ଼ୁ ଯାଇଥିଲେ ସେମାନେ ବି କେତେ ପଳେଇ ଆସିଛୁ ତାଙ୍କୁ ସେ ଶିଖାଇବା ଦ୍ୱାରା ଆମର ବି ଗଲା କିଛି ଆମକୁ ଖୁସି ଲାଗୁଛି ବି ଗଲା ନା ମେହେର ପିଲାମାନେ ବି ଗଲା ଆର୍ ଅଲଗା ପିଲାମାନେ ବି ଗଲା ସମସ୍ତଙ୍କୁ ଶିଖାଉଛୁ ଏନ୍ତା କିଛି ନାହିଁ ଆରମ୍ଭରେ ଆସିଲା ସେ ଯେନ୍ମାନେ ଲୁଗା ବୁଣୁ ଶାଢ଼ୀ ବୁଣୁଛନ୍ ତାଙ୍କର ପାଖେ ବସିକିରି ଶିଖସନ୍ ଶିଖି ସାରିଲା ପରେ ତାହାକୁ ଫେରି ବଥା ଆସି ଟିକେ ଦେଇକିରି ତାପରେ ତାହାକୁ ଏକ୍ସଟ୍ରା ଗୋଟେ ଆମର ଲୋନ୍ ଦିଆହେସି ତାପରେ ସେନେ କାମ କରୁଛନ୍ ଶିଖିବାର ଲାଗି ହେଲା ସଡନ୍ ତ ସେଇଠି ଶିଖିବେ ଟିକେ ଯେ ଟିକେ ନହେଲେ ଟିକେ ଅପଡାଉନ୍ ହେବା ଆସ୍ତେ ଆସ୍ତେ କି ଆସ୍ତେ ଆସ୍ତେ ଶିଖିବେ ଯେତେ ଅଧିକା ଏକ୍ସପିରିଏନ୍ସ ବା ଅଧିକା କାମ କରିପାରିବେ ସେମାନେ ସବୁ ପିଲାମାନେ ଅଛନ୍ ଏକ୍ସଟ୍ରା ପିଲାମାନେ କଲର୍ କରିବାର ଲାଗି ଅଛନ୍ ସେଆଡ଼େ ସେ ଆମର ଯେନ୍ ଡ୍ରାମ୍ ରେଡ଼ି କରୁଛନ୍ ସେଟା ବି କାମ କରିବାର ପିଲା ଅଛନ୍ ସମସ୍ତେ ଯିଏ ଯାହାର ଡିପାର୍ଟମେଣ୍ଟ କାମ କରିବାର ଲାଗି ଅଛନ୍ ଯେନ୍ଟା ଆମେ ଯେନ୍ଟା ଯେନ୍ଟା ବାହାର କରି ଦଉଛୁଁ ସେଇଟା ଯେନ୍ଟା ଯେନ୍ ଫ୍ୟାକ୍ଟ୍ରିମାନେ ଅଛନ୍ ସେମାନେ ତା ମେସିନ୍ରେ ବାହାର କରି ଦଉଛନ୍ ଡୁପ୍ଲିକେଟ୍ ଶାଢ଼ୀ କରିକି ସେଥିଲାଗି ଆମ ପ୍ରଡକ୍ସନଟା କମିଯାଉଛି ଆମେ ଯେ ରେଟ୍ ବିଭାଗ କଥା ଆମେ ସେ ମଜୁରୀ ପାଇ ନାଇଁ ପାର୍ବା ଏଇଟା ଆମକୁ ବେଶୀ ଅସୁବିଧା ହେଉଛି ଆମେ ମନେକରୁ ଆମେ ଗୋଟେ ମାଇଣ୍ଡରେ ସେଟ୍ କରିକି ଗୋଟେ ଡିଜାଇନ୍ ବାହାର କରିଦେଲୁ ସେ ଡିଜାଇନ୍ଟା ବାହାରକେ ଗଲେ ଯେତିକି ପଇସା ହେବାର କଥା ସେଇଟା ଯଦି ଫ୍ୟାକ୍ଟ୍ରି କମ୍ ରେଟ୍ ବାହାର କରିଦେଲା କମ୍ ରେଟ୍ କରିଦେଲେ ଆମକୁ ଆର ମଜୁରୀ ମିଳିବା କଥା ଆମେ ସେଟା ପ୍ରିଣ୍ଟ ହେଇଯାଉଛି ଆମେ ସେଟା ହାତରେ କାମ କରୁଛୁ ସେଟା ଯେନ୍ ଫ୍ୟାକ୍ଟ୍ରିରୁ ପଳେଇ ଆସୁଛି ସେଟା ପ୍ରିଣ୍ଟ ହେଇ ପଳେଇ ଆସୁଛି ଆମର ସେଟା ଯେଉଁ 3000 ହେଇଯାଉଛି ସେ 300 ସେଟା ଦେଇଦେଉଛି ସେଥିଲେ ଆମର ଡିଜାଇନ୍ଟା ମାର୍କ ହେଇଯାଉଛି ଏଇଟା ଗୋଟେ ସମ୍ବଲପୁରୀ ଆମର କଟନ୍ ବାନ୍ଧ ଶାଢ଼ୀ ଇନେ ବାନ୍ଧ କାମ ହେଇଛେ ଇନେ ଅଛେ ଆମର ସିଂହ ଅଛେ ହାତୀ ଅଛେ ଆମର କୋଣାର୍କ ଚକ୍ର ଅଛେ ମନ୍ଦିର ଅଛେ ବିଭିନ୍ନ ପ୍ରକାର ଡିଜାଇନ୍ କରାହେଇଛି ଆମର ଓଡ଼ିଶାର ସବୁ ଜିନିଷକୁ ନେଇକିରି ଏଥର କଲର୍ ଡିଜାଇନ୍ ଜାଣିକିରି ଏଇଟା ପ୍ରାଇସ୍ ଆସିଛି 6000-7000 ଏଇଟା ଗୋଟେ ଆମର କଟନ୍ କୁମ୍ଭ ଶାଢ଼ୀ ଏଇଟା କୁମ୍ଭ ଶାଢ଼ୀ କହିଛନ୍ ଧଡ଼ିର କୁମ୍ଭ ହେଇଛି ଦେହରେ ବମ୍କେଇ ଅଛେ ଏଇଟା ଆମର ଆଗରୁ ଚାଲି ଆସିଛି ଆମର ଯେଉଁ ମେହେର ଶାଢ଼ୀର ଏଇଟା ହେଉଛି ମାନ୍ୟତା ଏଇଟା ଏଇଟା ପ୍ରାଇସ୍ ଆସିବା 13000-4000 କଲର୍ ଜାଣିକିରି ଏଇଟା କୁଠି ଶାଢ଼ୀ କହିଛନ୍ ଜଏଣ୍ଟ କୁଠି ଶାଢ଼ୀ କହିଛନ୍ ଏଇଟାର ବି ଗଲା ଏନ୍ତା ସବୁ ଯେନ୍ କାମ ହେଇଛି ବହୁତ ପରିଶ୍ରମ କାମ ହେଇଛି ଏଇଟା ଏଇଟାର ମୁହଁରେ ବି ଗଲା ଆସନ୍ତା ମୟୂର ଆସ୍ବା ବାନ୍ଧରେ ଫୁଲ ଆସ୍ବା ଧଡ଼ିରେ ବି ବାନ୍ଧ ଆଇବା ଏତାର ଧଡ଼ିରେ ବି ଗଲା ମାଛ ଆସ୍ବା ଏଥିରେ ପ୍ରାୟ ଆସ୍ବା 4000-5000 ଏଥିରେ କଲର୍ ଜାଣିକିରି ଡିଜାଇନ୍ ଜାଣିକିରି ଆସିଛି
ଆର୍ ମୁଁ ନିଜେ କାମ କରୁଥିଲି, ତାପରେ ଦୁଇଟା ମୁଁ ଆଗଲି, ତାପରେ ଚାରିଟା କଲି, ତାପରେ ବେଙ୍ଗଲୋରୁ ଆଣିକରି ଆଜି ତିରିଶଟା କଲିନ, ତିରିଶ ଜଣ ବି କାମ କରୁଛନ୍। ଭବିଷ୍ୟତରେ ମୋର ଏଇଟା ଇଚ୍ଛା ଅଛେ 300 ଲୋକ ହେଲେ ବି କାମ କରିପାରିବେ, ସେ ଗୋଟେ ଚେଷ୍ଟା ଚାଲିଛି। ବାକି ମୋର କହିବାର ମାନେ ଯେତିକି ବେକାରୀ ଅଛନ୍, ଆମର ଏଇନେ ବେରୋଜଗାର ଅଛନ୍, ସେମାନଙ୍କୁ କାମ ଯୋଗାଇ ଦେବାର ଗୋଟେ ମୋର ଏଇଟା ଗୋଟେ ଇଚ୍ଛା ଅଛି। ମୋର ସେ ଲାଭ ସଙ୍ଗରେ ମୋର କିଛି ଲେନ୍ଦେନ ନାଇଁନ, ଲୋକେ କାମ କରୁନ୍ ଆର୍ ଦୁଇ ପଇସା ନେଇକରି ତାଙ୍କର ପରିବାର ପୋଷୁନ୍, ସେଇଟା ମୋର ଇଚ୍ଛା।